ସମାପନ ହେଲା 45ତମ ଆକିନିଆ ହରିହାଟ ମହୋତ୍ସବ। ନାମ ସଂକୀର୍ତ୍ତନ ଓ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ବେଦ ପୁଥିରେ ପ୍ରଭୁଙ୍କର ନାମ ଶୁଣିବା ଦ୍ୱାରା ମନୁଷ୍ୟର କ୍ରୋଧ ହିଂସା ଦୂର ହେବା ସହିତ ସମସ୍ତଙ୍କ ମନରେ ଆଧ୍ୟାତ୍ମିକତା ଭାବନା ଜାଗ୍ରତ ହୋଇଥାଏ। ଏନେଇ ଗ୍ରାମାଞ୍ଚଳ ମାନଙ୍କରେ ହରିବଂଶ ପୃଥି ବସିବାର ଏକ ପରମ୍ପରା ରହିଆସି। 5 ଦିନ ଧରି ବସୁଥିବା ଉକ୍ତ ପୃଥି ଦ୍ୱାରା ଅଞ୍ଚଳରେ ଆମିଷ ବାରଣ ନିରାମିଷ ପାଳନ କରିବା ସହିତ ଭଜନ ନାମ ସଂକୀର୍ତ୍ତନ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଅଲନ୍ଦା ସାରଗା ପଞ୍ଚାୟତ ସ୍ଥିତ ଆକିନିଆ ସାର୍ବଜନୀନ ହରିହାଟ ମଣ୍ଡପଠାରେ ଗତ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଚାଲୁ ରହିଥିବା 45ତମ ହରିହାଟ ମହୋତ୍ସବ ସମାପନ ହୋଇଯାଇଛି। 1979 ମସିହାରେ ଗ୍ରାମର ସ୍ୱର୍ଗତ ବୈଦ୍ୟନାଥ ଜେନା, ସଚିନ୍ଦ୍ର ଗଣ୍ଡ, ପ୍ରଭାକର ଜେନା, ଅନନ୍ତ ଜେନା, କୃପା ସିନ୍ଧୁ ରାଉତଙ୍କ ପ୍ରଚେଷ୍ଟାରେ ଭାଗବତ ଟୁଙ୍ଗି ଆରମ୍ଭ କରାଯାଇଥିବା ବେଳେ ଅଦ୍ୟାବଧି ଗ୍ରାମର ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁ। ଏହି ଅବସରରେ ଶେଷ ତଥା ସମାପନ ଦିବସରେ 5 ଗୋଟି ସଂକୀର୍ତ୍ତନ ଦଳ ପକ୍ଷରୁ ହରିନାମ ସଂକୀର୍ତ୍ତନ ମେଳି ଅନୁଷ୍ଠିତ ହେବା ସହିତ ସୁସଜ୍ଜିତ ରାଧାକୃଷ୍ଣ ଭେଷଧାରୀଙ୍କ ଦ୍ୱାରା ଦହିହାଣ୍ଡି ଅଞ୍ଚଳ ପରିଭ୍ରମଣ କରିଥିଲା। ଏହି ମହୋତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ହେବା ସହିତ ସେମାନଙ୍କୁ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ଗୌରହରି ଜେନା, ଭାଗବତ ରାଉତ, ପଞ୍ଚାନନ ଗଣ୍ଡ, ଋଷିକେଶ ଜେନା, ମାୟାଧର ଜେନା, ବିଜୟ ନାୟକ, ନାରାୟଣ ଜେନା, ଗୋପୀନାଥ ସାହୁ, ରଘୁନାଥ ରାଉତ, ଅରୁଣ ଗଣ୍ଡ, ନେପାଳ ଚନ୍ଦ୍ର ଗଣ୍ଡ, ସମାଜସେବୀ ରବୀନ୍ଦ୍ର ରାଉତ, ଦୈତାରୀ ଜେନା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗ୍ରାମର ମା ପଶ୍ଚିମା ଯୁବଗୋଷ୍ଠୀର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବେଦଧ୍ୟାନକାରେଷୁ ନମସ୍କୃତାହଂ ପୁନଃହଂ ପୁନଃହଂ ଓଂ ସୁବୁଦ୍ଧମ ସୁବୁଦ୍ଧମ ମାଧାୟଂ ଇମଂ ଦେବଂ ବାସୈ କୃଷ୍ଣଂ ବୟମଧ୍ୟୋ ଭ୍ରାତୈତସ୍ୟଂ କ୍ରାନିଷ୍ଟଂ ଗୃହେତି ସା ବୈ ଜୁଗୁତାଚଂ ରାମଂ ସୁଂ ଓଂ ଭୂଓଂ ଭୁବ ଓଂ ମହ ଓଂ ସ୍ୱାହ ଓଂ ଜନ ଓଂ ତପ ଓଂ ସତ୍ୟ ସୁତଳଂ ତଳାତଳଂ ଦଶାତଳଂ ଏବଂ ସପ୍ତ ପାତାଳଂ ବ୍ରହ୍ମାଣ୍ଡ ନାୟଂନମିତି। ଲକ୍ଷ୍ମୀକାନ୍ତ ପଣ୍ଡା ଏଠି ବସିବାର କାରଣ ହେଉଛୁ ଯେ ପ୍ରତ୍ୟେକ ଗ୍ରାମରେ ଆଗରୁ ଭାଗବତ ଟୁଙ୍ଗି ଥିଲା। ଭାଗବତ ବା ହରିବଂଶ ପୁରାଣ ସବୁ ଆଲୋଚନା ହେଉଥିଲା, ତେଣୁ ପ୍ରଭୁଙ୍କର ନାମ ଧରିଲେ ଲୋକମାନେ ଆଧ୍ୟାତ୍ମିକ ଶକ୍ତି ଦେହକୁ ଆସେ, ସେମାନେ ନମ୍ରତା ଏବଂ ହିଂସା ରାଗ ଏସବୁ ତାଙ୍କ ପାଖରୁ ଦୂରୀଭୂତ ହେଇଥାଏ। ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ତାଙ୍କର ଭକ୍ତିଭାବ ଆସେ, ନମ୍ରତା ଆସେ ଏବଂ ମୁଖଶୀଳତା ମଧ୍ୟ ଆସେ, ଲୋକମାନଙ୍କୁ ସେଇ ହରିଙ୍କର ବିଷୟ ବୁଝିବାକୁ ସେ ଲାଗେ। ରବି ରାଉତ ଅଞ୍ଚଳ ଯୁବଗୋଷ୍ଠୀର ସଭାସବୁ ଦେଖନ୍ତୁ, ଯେତେବେଳେ ହରିବଂଶ ପୋତି ବସିଥିଲା ସେତେବେଳେ ହୁଏତ ଆମର ଜ୍ଞାତସାରରେ ନଥିଲା, ଯାହା ପୂର୍ବପୁରୁଷଙ୍କ କତିରୁ ଯାହା ତାଙ୍କ କତିରୁ ଯାହା ଜଣାଯାଇଛି ଏଇଟା 45ତମ ହରିହାଟ ମହୋତ୍ସବ 1979 ମସିହାରୁ ଆରମ୍ଭ ହେଇଛି। ଏଇଟା 5 ଦିନ ଧରିକି ହୁଏ ଆମର, ଆଜି ହେଲା ଶେଷ ଦିନ। ଗ୍ରାମର ସମସ୍ତେ ବୃଦ୍ଧ ଯୁବକ ମହିଳା ସମସ୍ତେ ଏଥିରେ ଭାଗ ନିଅନ୍ତି, ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୁଏ, ଆଧ୍ୟାତ୍ମିକ ଚେତନାରେ ଯୁବଗୋଷ୍ଠୀ ଏଥିରେ ଅନୁପ୍ରାଣିତ ହୁଅନ୍ତି। ଯେଉଁ ଯୁବଗୋଷ୍ଠୀ ଅଛନ୍ତି ନିଜକୁ ତିଆରି କରିବେ, ନୀତି ଆଦର୍ଶରେ ରହିବେ, ଆଧ୍ୟାତ୍ମିକ ଚେତନାର ତାଙ୍କର ବିକାଶ ହେବ, ଭାଗବତ ପୋଥି ପଢ଼ାଯାଏ, ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ 1000-1500 ଲୋକ ଆସି ଏଠି ସମାଗମ ହୁଏ ଏବଂ ପ୍ରସାଦ ସେବନ ହୁଏ ଏବଂ ସ୍ୱେଚ୍ଛାକୃତ ଭାବେ ଲୋକମାନେ ଏଠି ଦାନ ଏକା ଦିଅନ୍ତି ଏବଂ ଘରୁ ଚାଉଳ ଆସେ, ବିଭିନ୍ନ ପନିପରିବା ଆସେ, ଆନନ୍ଦ ଉତ୍ସାହରେ ଦିନ କଟେ। Oh, my God.